ମୁକେଶ ଟ୍ୱିଟ୍ କରି ଅଳ୍ପ ସମୟରେ ଲୋକଙ୍କ ସମସ୍ୟାର କରୁଛନ୍ତି ସମାଧାନ। ମୁକେଶଙ୍କ ଘରେ ଲାଗିଛି ଲୋକଙ୍କ ଭିଡ଼। ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମର ମୁକେଶ ତଳାଇ, ତାଙ୍କର ବାପା ଜଣେ ଗରିବ ଚାଷୀ। ମୁକେଶଙ୍କ ପରିବାର କହିଲେ ବାପା, ମା ଓ ଭାଇମାନେ। ତେବେ ଗରିବ ଲୋକଙ୍କର ରହିଥିବା ସମସ୍ୟାକୁ ସମାଧାନ କରିବାର ନିଶା ଘାରିଥିଲା ମୁକେଶଙ୍କୁ, ଆଉ ଟ୍ୱିଟ୍ କରି ସେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ଲାଗି ପଡ଼ିଛନ୍ତି। ଗରିବ ଅସହାୟଙ୍କ ଭତ୍ତା, ପାନୀୟ ଜଳ, ଆବାସ ଯୋଜନାରେ ଘର ନ ପାଇବା, ରାସ୍ତାଘାଟ, ବ୍ୟାଙ୍କ, ପୋଷ୍ଟାଲ, ରେଳ, ରାସନ, ବିଦ୍ୟୁତ ସମସ୍ୟା, ଚିକିତ୍ସା ଅଭାବରୁ ପଡ଼ିରହିଥିବା ରୋଗୀମାନଙ୍କ ସମସ୍ୟାକୁ ସେ ଗୁରୁତ୍ୱ ଦେଇ ଟ୍ୱିଟ୍ ଦ୍ୱାରା ଏହିଗୁଡ଼ିକ କେଇଟା ଦିନ ଭିତରେ ସମାଧାନ କରିଥାନ୍ତି। ତେଣୁ ଟ୍ୱିଟର ହେଉଛି ଗୋଟିଏ ପ୍ଲାଟଫର୍ମ ଯାହାକୁ ସାହାରା ବନାଇ ନେଇଛନ୍ତି ମୁକେଶ। ସେ ଯେ କେବଳ ନିଜ ପାଇଁ ଟ୍ୱିଟ୍ କରନ୍ତି ତାହା ନୁହେଁ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମସ୍ୟା ଲୋକେ ତାଙ୍କ ପାଖକୁ ତାଙ୍କର ଟ୍ୱିଟ୍, ମେସେଜ ବକ୍ସ, କଲ୍ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ସମସ୍ୟା ଜାଣିବା ପରେ ଯଥାଶୀଘ୍ର ସେ ତାହାର ସମାଧାନ ଟ୍ୱିଟ୍ ଦ୍ୱାରା କରିଦିଅନ୍ତି। ସେ ହେଉଛନ୍ତି ଟ୍ୱିଟର ମ୍ୟାନ୍ ମୁକେଶ ତଳାଇ, ଯିଏକି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୁନ୍ଦର ପିଲା, ସେ ମୋବାଇଲ ଧରିଲେ ସମସ୍ତଙ୍କର ଅସୁବିଧାକୁ ସୁବିଧା କରିଦେଉଛି। ଆଜ୍ଞା, ଏଇଠି ଆମ ଘର ପାଖରେ ଯେ ଇଲେକ୍ଟ୍ରିକ୍ ଖୁଣ୍ଟି, ଏଇଠି ନୋଟି ପଡ଼ିଥିଲା, କହି ତ ଆଜ୍ଞା ଇଲେକ୍ଟ୍ରିକ୍ବାଲା କିଛି କଲେନି, କିନ୍ତୁ ଆଜ୍ଞା ଖାଲି ସେ ପିଲା ତ କିସ ମୋବାଇଲରେ କ'ଣ କଲା ଯେ ଝଟକିନା ଆସି ମାନେ 2-3 ଘଣ୍ଟା ଭିତରେ ଆସିକି ହାଜର ହେଇଗଲେ କରିଦେଲେ। ଏଠି କ'ଣ ପ୍ରାୟ ମୁଁ ଭାବୁଛି ରାଇବଣିଆ ବହୁତ ଜାଗାରେ ପିଲା ବହୁତ କାମ କଲାଣି। ଆଜ୍ଞା ବହୁତ ଖୁସି ଲାଗୁଛି, ସେ ପିଲାକୁ ଦେଖିଲା ବେଳକୁ ଆମକୁ ଏତେ ଖୁସି, ଯାହାକି ସେ କହି ପକେଇଲା ବେଳେ ପ୍ରତ୍ୟେକ କାମର 2-3 ଘଣ୍ଟା 2-3 ଦିନ ଭିତରେ ସମାଧାନ ହେଇଯାଉଛି। ମୋତେ ତ ଖୁବ ଭଲ ଲାଗୁଛି, ଏବଂ ପିଲାଟି ମୋର ପାଠ ପଢ଼ୁଥିବା ବୟସରେ ସେ ଯେଉଁ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କରିପାରୁଛି ସେଥିରେ ମୁଁ ବହୁତ ବହୁତ ଖୁସି। ଆଗରୁ ମୋର ଗୋଟେ ସମସ୍ୟାର ସମାଧାନ ଥିଲା ଯେ ଭତ୍ତାଟି ହୋଇପାରୁଥିଲାନି, ସେଥିପାଇଁ ମୋର ଛୁଆ ଏଇରକମ ଟ୍ୱିଟ୍ କରିକି ବି ସେ ସମାଧାନକୁ ପୂରଣ କରିପାରିଛି। ଟ୍ୱିଟର ମାଧ୍ୟମରେ ସେ 7000ରୁ ଅଧିକ ସମସ୍ୟା ଟ୍ୱିଟ୍ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ 1500ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ କରିସାରିଲେଣି। ପ୍ରଥମେ ମୁଁ ଟ୍ୱିଟରକୁ ଏମିତି ବ୍ୟବହାର କରୁଥିଲି, ଆପ୍ସ ଏମିତି ଫଟୋ ପୋଷ୍ଟ କରି ଲାଇକ୍ ସିଏ କରିବା ପାଇଁ ମୁଁ ଜାଣିନଥିଲି ଯେ ଟ୍ୱିଟର ଦ୍ୱାରା ସମସ୍ୟାର ସମାଧାନ ହେଉଛି ବୋଲି। ତାପରେ ଦେଖିଲି ଯେ ଟ୍ୱିଟର ଦ୍ୱାରା ସମସ୍ୟାର ସମାଧାନ ହେଉଛି, ତ ସେଥିପାଇଁ ମୁଁ ପ୍ରଥମେ ମୋ ଗାଁର ଯେଉଁ 2020 ମସିହାରେ ଆସିଥିବା ଅମ୍ଫନ ବାତ୍ୟା ଦ୍ୱାରା ଗୋଟିଏ ଘରକୁ ଲାଗି ବିଦ୍ୟୁତ ଖୁଣ୍ଟଟି ଲାଗି ରହିଥିଲା ଦୀର୍ଘ 2 ବର୍ଷ ହେବ। ବିଦ୍ୟୁତ ବିଭାଗକୁ ସେମାନେ ବାରମ୍ବାର ଗୁହାରି କରି କହିଥିଲେ ମଧ୍ୟ କେହି ତାଙ୍କ ଗୁହାରିକୁ ଶୁଣିନଥିଲେ। ତାପରେ ମୁଁ ସେଠାରେ ଫଟୋ ଉଠାଇ ଟ୍ୱିଟ୍ କରିବାର 7 ଘଣ୍ଟା ଭିତରେ TPN ODL ବାଲେଶ୍ୱର ଏହାର ସମସ୍ୟାର ସମାଧାନ କରିପାରିଥିଲେ। ଆମ ଛାତ ଉପରେ ଖୁଣ୍ଟି ନଉଟି ପଡ଼ିଥିଲା ଏଇ ବାତ୍ୟା ସମୟରେ, କହିକି କେହି ଶୁଣିଲେନି। ଏ ଆମର ସରପଞ୍ଚ ବାର୍ଣ୍ଣପୁରମାନେ କାହାକୁ ଦେ ଖୁଣ୍ଟି କାମ କରନ୍ତି, ସେମାନେ କାହାକୁ ଇଲେକ୍ଟ୍ରିକ୍ ବାର୍ଲାଣ୍ଡ କାହାକୁ ଶୁଣିଲେନି। ଦେଖ ଆମ ଗାଁର ଆମ ପାଖରେ କି ଥିଲା ଟୁଟୁ ଛୁଆ, ସେଆକୁ କହିବା ବେଳକୁ ସେ ଆସିକି ଖୁଣ୍ଟି ତାର ଦିନକୁ ଦେଖିବା ବେଳକୁ ଖୁଣ୍ଟିବାଲା ଆସିଗଲେ ସଙ୍ଗେ ସଙ୍ଗେ, ଖୁଣ୍ଟି ଉଠେଇ ଦେଇଗଲେ। ତାପରେ ଶୁଣିଲେ ସେ ଛୁଆ ଜଳ ଫଳ ଏଟା ସେଟା କାମ କରୁଛି, ଛୁଆଟା ଅବଶ୍ୟ ଭଲ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।